हेलो माय डियर फ्रेंड्स। ମୁଁ ସମିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଷ୍ଟଡି ୱିଥ୍ ସମିତ ୟୁଟ୍ୟୁବ୍ ଚ୍ୟାନେଲକୁ। ଡିଅର୍ ଫ୍ରେଣ୍ଡସ୍, ଆଗକୁ ଆମର ଆସିବାକୁ ଯାଉଛି ଇଣ୍ଡିପେଣ୍ଡେନ୍ସ ଡେ ଅର୍ଥାତ୍ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ହେଉଛି ଭାରତର ଏକ ସ୍ୱତନ୍ତ୍ର ପର୍ବ, ଯାହା ଦେଶ ସାରା ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକଟି ଅଞ୍ଚଳରେ ତଥା ପ୍ରତ୍ୟେକଟି ସ୍ଥାନରେ ପାଳନ କରାଯାଇଥାଏ। ଏହି ସ୍ୱାଧୀନତାର ମହୋତ୍ସବରେ ଯେତେବେଳେ ପାଳନ କରାଯାଏ, ଛୋଟ ଛୁଆମାନେ କିଛି ଅଭିଭାଷଣ ଦେଇଥାନ୍ତି। ବଡ଼ ବଡ଼ ଲୋକମାନେ ବା ମାନ୍ୟଧର୍ମ କର୍ମୀ ଲୋକମାନେ ଆମମାନଙ୍କ ନିମନ୍ତେ କିଛି ଉପଦେଶ ଦେଇଥାନ୍ତି। ସେହିପରି ସିକ୍ସଥ ଷ୍ଟାଣ୍ଡାର୍ଡ଼ରୁ ଏଇଥ୍ ଷ୍ଟାଣ୍ଡାର୍ଡ଼ କିମ୍ବା ହେଉ, ନାଇନ୍ଥ ଷ୍ଟାଣ୍ଡାର୍ଡ଼ କିମ୍ବା 10th ଷ୍ଟାଣ୍ଡାର୍ଡ଼, ସବୁ ଷ୍ଟାଣ୍ଡାର୍ଡ଼ର ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର କମନ୍ ସ୍ପିଚ୍ ଗୋଟେ ମୁଁ ରେଡ଼ି କରିଛି। ସେଇ କମନ୍ ସ୍ପିଚ୍ଟାକୁ ବର୍ତ୍ତମାନ ଆମେ ଆଜି ଆଲୋଚନା କରିବା, ଯାହାକି ତୁମେ ନିଜ ନିଜର ସ୍ୱାଧୀନତା ଦିବସରେ ହେଉଥିବା ବିଭିନ୍ନ ପ୍ରତିଯୋଗିତା ତଥା ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ କରିବ। ଚାଲନ୍ତୁ ଡେରି ନ କରି ଆଲୋଚନା କରିବା କ'ଣ ରହିଛି ସ୍ୱାଧୀନତା ଦିବସର ଭାଷଣ, ଯେଉଁଟାକି ଅଗଷ୍ଟ 15 ତାରିଖ 2026 ମସିହାରେ ଆମେ ପାଳନ କରିବା, ଯାହାକି ଆମର 80ତମ ସ୍ୱାଧୀନତା ଦିବସ ଅଟେ। ତ ପ୍ରଥମେ ରହିଛି ଉପକ୍ରମ ବା ଆମେ କିଛି ସ୍ୱାଗତ କଥା କହିବା, ଯାହାକି ଆମେ ଆମର ଗୁରୁ ବା ମାନ୍ୟବର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କିଛି ସ୍ୱାଗତ ଭାଷଣ ବା ଅଭିଭାଷଣ ଦେବା। ଯେମିତିକି ରହିଛି ଏଠାରେ ମାନ୍ୟବର ମୁଖ୍ୟ ଅତିଥି, ସମ୍ମାନନୀୟ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଆଦରଣୀୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଅଭିଭାବକ ବୃନ୍ଦ ଏବଂ ମୋର ପ୍ରିୟ ସାଙ୍ଗସାଥୀମାନେ, ଆପଣମାନଙ୍କୁ ମୋର ସଦର ନମସ୍କାର। ଏତିକି କହି ତମେ ଆରମ୍ଭ କରିବା ତୁମର ଅଭିଭାଷଣଟିକୁ। ଆଜି ଆମେ ସମସ୍ତେ ଏକ ଗୌରବମୟ ଦିନ ପାଳନ କରିବା ପାଇଁ ଏଠାରେ ଏକତ୍ରିତ ହୋଇଛୁ। ଆଜି ଅଗଷ୍ଟ 15, 2026 ଭାରତର 80ତମ ସ୍ୱାଧୀନତା ଦିବସ। ଏହି ପବିତ୍ର ଦିବସ ଅବସରରେ ମୋର ସମସ୍ତ ଦେଶବାସୀ, ଗୁରୁଜନ ଓ ସାଙ୍ଗସାଥୀଙ୍କୁ ହାର୍ଦ୍ଦିକ ସ୍ୱାଧୀନତା ଦିବସର ଶୁଭେଚ୍ଛା। ନେକ୍ସଟ ରହିଛି ପ୍ରିୟ ସାଙ୍ଗମାନେ, 15 ଅଗଷ୍ଟ 1947 ଦିନ ଭାରତ ଦୀର୍ଘ ବ୍ରିଟିଶ ଶାସନରୁ ସ୍ୱାଧୀନତା ଲାଭ କରିଥିଲା। ଏହି ସ୍ୱାଧୀନତା ଆମକୁ ସହଜରେ ମିଳିନଥିଲା। ଅନେକ ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନ, ପରିବାର, ସୁଖ ତ୍ୟାଗ କରି ଦେଶ ପାଇଁ ସଂଗ୍ରାମ କରିଥିଲେ। ମହାତ୍ମା ଗାନ୍ଧୀ ହେଉଛନ୍ତି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ଥିଲେ ସତ୍ୟ ଓ ଅହିଂସା ମାର୍ଗରେ ଦେଶକୁ ଏକତ୍ରିତ କରିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯିଏକି ଏବଂ ଭଗବତ ସିଂହ, ଚନ୍ଦ୍ରଶେଖର ଆଜାଦ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଓ ଅନେକ ବୀର ଦେଶ ପାଇଁ ଅମର ତ୍ୟାଗ କରିଥିଲେ। ଓଡ଼ିଶାର ବକ୍ସି ଜଗବନ୍ଧୁ ଓ ବୀର ସୁରେନ୍ଦ୍ର ସାଏ ବୀରମାନଙ୍କ ସଂଗ୍ରାମ ମଧ୍ୟ ଆମ ଦେଶକୁ ସଦା ପ୍ରେରଣା ଦେଇ ଆସିଅଛି। ଆଜି ଆମେ ସ୍ୱାଧୀନ ଦେଶର ନାଗରିକ, କିନ୍ତୁ ସ୍ୱାଧୀନତାର ଅର୍ଥ କେବଳ ନିଜ ଇଚ୍ଛା ଅନୁସାରେ ଜୀବନ ବିତାଇବା ନୁହେଁ। ସ୍ୱାଧୀନତାର ସହିତ ଦାୟିତ୍ୱ ସାଧ୍ୟ ଆମର ସମ୍ବିଧାନକୁ ଆମେ ଅଧିକାର ଦେଇଛନ୍ତି, ତାହା ସହିତ ଦେଶ ପ୍ରତି କର୍ତ୍ତବ୍ୟ ମଧ୍ୟ ଆମେ ଶିଖାଇଛନ୍ତି। ସେହିପରି ପରବର୍ତ୍ତୀ ପର୍ଯ୍ୟାୟରେ କହିବ, ପ୍ରିୟ ଛାତ୍ରଛାତ୍ରୀମାନେ, ଆମେ ହେଉଛୁ ଦେଶର ଭବିଷ୍ୟତ। ଆଜି ଆମ ବିଦ୍ୟାଳୟରେ ପଢ଼ୁଛୁ, ଆସନ୍ତାକାଲି ମଧ୍ୟ ଆମେ ଡାକ୍ତର ହେବା କିମ୍ବା ଶିକ୍ଷକ, ଇଞ୍ଜିନିୟର, ବୈଜ୍ଞାନିକ, ସୈନିକ, ପ୍ରଶାସନ କିମ୍ବା ନେତା ହେବା। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ମନ ଦେଇ ପାଠ ପଢ଼ିବା, ଶୃଙ୍ଖଳିତ ହେବା, ସତ୍ୟ କହିବା ଏବଂ ଜଣେ ଭଲ ମଣିଷ ହେବା। ଆମେ ଜାତି, ଧର୍ମ, ଭାଷା, ଅଞ୍ଚଳ ଭେଦଭାବ ଭୁଲି ଏକତ୍ରରେ ରହିବା ଉଚିତ। ବିଭିନ୍ନତାରେ ଏକତା ହେଉଛି ଆମ ଭାରତର ସବୁଠାରୁ ବଡ଼ ଶକ୍ତି। ତେଣୁ ଆମେ ପରିବେଶକୁ ସୁରକ୍ଷା କରିବା, ଗଛ ଲଗାଇବା, ପ୍ଲାଷ୍ଟିକ୍ ବ୍ୟବହାର କମାଇବା, ଆମ ବିଦ୍ୟାଳୟ ପରିବେଶକୁ ସର୍ବଦା ସଫାସୁତୁରା ରଖିବା। ଆଜି ଆମେ ଦେଶର ସୀମାରେ ଜୀବନକୁ ବାଜି ଲଗାଇ ଆମକୁ ସୁରକ୍ଷା ଦେଉଥିବା ସୈନ୍ୟମାନଙ୍କୁ ମଧ୍ୟ ଶ୍ରଦ୍ଧାର ସହିତ ଆମେ କ'ଣ ସ୍ମରଣ କରିବା। ତେଣୁ ଶେଷରେ ଏକ ଶପଥ ପାଠ କରିବ ନା ଆସନ୍ତୁ ଏହି ସ୍ୱାଧୀନତା ଦିବସରେ ଆମେ ଶପଥ ନେବା, ଦେଶକୁ ଭଲ ପାଇବା, ସମ୍ବିଧାନକୁ ସମ୍ମାନ କରିବା, ନିଜ କର୍ତ୍ତବ୍ୟ ପାଳନ କରିବା ଏବଂ ଭାରତର ଉନ୍ନତି ପାଇଁ ସଚ୍ଚୋଟ ଭାବରେ କାମ କରିବା। ଶେଷରେ ମୁଁ ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଓ ଶହୀଦମାନଙ୍କୁ ଶତ ଶତ ନମନ କରୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏହିପରି କହି ତମେ
ନିଜର ଅଭିଭାଷଣଟିକୁ ଶେଷ କରିବ। ତେଣୁ ଧ୍ୟାନ ଦେବ, ଯାହା ବି କହିବ ଶୃଙ୍ଖଳାର ସହିତ କହିବ। ପ୍ରଥମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକମାନଙ୍କୁ ସମ୍ମାନ ଦେବ ଏବଂ ପରବର୍ତ୍ତୀ ସମୟରେ ତମେ ନିଜର ଅଭିଭାଷଣଟିକୁ ଆରମ୍ଭ କରିବ। ତ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରହୁଛି। ଧନ୍ୟବାଦ।